ବାଙ୍ଗାଲୋର ବିରୁଦ୍ଧରେ ପରାସ୍ତ ହେବା ପରେ ପଞ୍ଜାବର ଅଧିନାୟକ ଶିଖର ଧାୱନ ଭାବ୍ୟବିହ୍ୱଳ ହୋଇ କହିଲେ ହାରିବାର ବଡ଼ କାରଣ। ନମସ୍କାର ଦର୍ଶକ ବନ୍ଧୁ, ସୋମବାର ଖେଳାଯାଇଥିଲା ଚଳିତ ଆଇପିଏଲ୍ ସିଜିନ୍ର ଷଷ୍ଠ ମ୍ୟାଚ୍। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଜାବ କିଙ୍ଗସ୍କୁ 4 ୱିକେଟ୍ରେ ପରାସ୍ତ କରିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଙ୍ଗାଲୋର ପଞ୍ଜାବକୁ 4 ୱିକେଟ୍ରେ ପରାସ୍ତ କରିବା ସହ ଚଳିତ ଆଇପିଏଲ୍ ସିଜିନ୍ରେ ନିଜର ପ୍ରଥମ ବିଜୟ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ବିଜୟ ପରେ ପ୍ରେଜେଣ୍ଟେସନ୍ ସେରିମନିରେ ଭାବବିହ୍ୱଳ ହୋଇ ପଞ୍ଜାବର ଅଧିନାୟକ ଶିଖର ଧାୱନ ଏହି ହାରିବାର ବଡ଼ କାରଣ କ'ଣ ତା ବିଷୟରେ କହିଛନ୍ତି ଏବଂ ନିଜ ଦଳର ପ୍ରଦର୍ଶନକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଶିଖର ଧାୱନ ନିଜ ଦଳର ପ୍ରଦର୍ଶନକୁ ନେଇ ଦେଇଥିବା ସେହି ବୟାନ କ'ଣ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଶିଖର ଧାୱନଙ୍କୁ ସତରେ ଭଲ ପାଉଥିବେ ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଥରର ଆଇପିଏଲ୍ ଟ୍ରଫି କେଉଁ ଦଳ ଜିତିବ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସୋମବାର ଖେଳାଯାଇଥିବା ଏହି ମୁକାବିଲାରେ ବେଙ୍ଗାଲୁରୁ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ଆରମ୍ଭ ଏତେ ଭଲ ହୋଇନଥିଲା। ଦଳ 2.3 ଓଭରରେ ମାତ୍ର 17 ରନ୍ରେ ଅଭିଜ୍ଞ ବେୟାରଷ୍ଟୋଙ୍କ ୱିକେଟ୍ ହରାଇଥିଲା। ଏହାପରେ ଶିଖର ଧାୱନ ଓ ପ୍ରଭସିମରନ୍ ସିଂ ଦୁହେଁ ମିଶି ଦଳୀୟ ସ୍କୋରକୁ 8.5 ଓଭରରେ 72 ରନ୍ରେ ପହଞ୍ଚାଇବା ପରେ ପ୍ରଭସିମରନ୍ ବ୍ୟକ୍ତିଗତ 25 ରନ୍ କରି ଆଉଟ୍ ହୋଇଥିଲେ। ଦଳ କ୍ରମାନ୍ୱୟରେ ୱିକେଟ୍ ହରାଇବା ସହ 20 ଓଭରରେ ମୋଟ 176 ରନ୍ କରିଥିଲା। ଦଳ ପକ୍ଷରୁ ଶିଖର ଧାୱନ ସର୍ବାଧିକ 45 ରନ୍ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମ୍ କରନ୍ 23, ଜିତେଶ ଶର୍ମା 27 ଓ ଶେଷ ଆଡ଼କୁ ଶଶାଙ୍କ ସିଂ ଧୂଆଁଧାର 8 ବଲ୍ରେ 21 ରନ୍ କରିଥିଲେ। ଏହାପରେ ବେଙ୍ଗାଲୁରୁ 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 2.4 ଓଭର ବେଳେ ଧୂଆଁଧାର ଆରମ୍ଭ କରିବା ସତ୍ତ୍ୱେ ମଧ୍ୟ ଫାଫ୍ ଡୁ ପ୍ଲେସିଙ୍କ ୱିକେଟ୍ ହରାଇଥିଲା। ପରେ କାମରନ୍ ଗ୍ରୀନ୍ ମଧ୍ୟ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଦଳ ଖୁବ୍ ଶୀଘ୍ର 4 ଗୋଟି ୱିକେଟ୍ ହରାଇ ଦେଇଥିଲା, କିନ୍ତୁ ବିରାଟ ଗୋଟିଏ ପଟୁ ଧୂଆଁଧାର ବ୍ୟାଟିଂ ଜାରି ରଖିଥିଲେ। କିନ୍ତୁ ବିରାଟଙ୍କ ଆଉଟ୍ ହେବା ପରେ ଲାଗୁଥିଲା ପଞ୍ଜାବ ଏହି ମ୍ୟାଚ୍କୁ ଜିତିଯିବ ବୋଲି। କିନ୍ତୁ ଇନିଂସର ଶେଷ ଆଡ଼କୁ 10 ବଲ୍ରେ ଧୂଆଁଧାର 28 ରନ୍ କରିବା ସହ ଦଳକୁ ବିଜୟ କରାଇଥିଲେ ଦିନେଶ କାର୍ତ୍ତିକ। ତେବେ ଏହି ମ୍ୟାଚ୍ର ଶେଷରେ ପଞ୍ଜାବ ଅଧିନାୟକ ଶିଖର ଧାୱନ ପଞ୍ଜାବର ଏହି ପରାଜୟରେ ଭାବୁକ ହୋଇପଡ଼ିଥିଲେ ଏବଂ ପଞ୍ଜାବ କିଙ୍ଗସ୍ର ହାରିବାର ମୂଳ କାରଣ କ'ଣ ତାହା ବିଷୟରେ କହିଥିଲେ। ତେବେ ଶିଖର ଧାୱନ କହିଥିଲେ କି ଆମ ଦଳର ଦାୟିତ୍ୱହୀନ ବୋଲିଂ ଓ ଫିଲ୍ଡିଂ ହିଁ ଆମ ଦଳର ହାରିବାର ବଡ଼ କାରଣ। ଯେତେବେଳେ ବିରାଟ 0 ରନ୍ କରିଥିଲେ ସେତେବେଳେ କ୍ୟାଚ୍ ମିସ୍ ହୋଇଥିଲା ଏବଂ ପରେ ପୁଣି ଥରେ ବିରାଟ 33 ରନ୍ କରିଥିବା ବେଳେ ମଧ୍ୟ ତାଙ୍କର କ୍ୟାଚ୍ ମିସ୍ ହୋଇଥିଲା। ଏହାପରେ ଶେଷ 3 ଓଭରରେ ଆହୁରି 40 ରନ୍ରୁ ଅଧିକ ଆବଶ୍ୟକ ଥିବାବେଳେ ଆମ ଦଳର ବୋଲରମାନେ ଦିନେଶକୁ ଅଟକାଇ ପାରିନଥିଲେ। ତେବେ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ନିଜର ଦାୟିତ୍ୱ ଠିକ୍ ଭାବରେ କରିବା ଉଚିତ। ବୋଲରମାନେ ମଧ୍ୟ ନିଜର 100% ଦେବା ଉଚିତ, ନହେଲେ ଏହିଭଳି ପରାଜୟ ସୁନିଶ୍ଚିତ। 20 ଓଭରରେ 177 ରନ୍ ମଧ୍ୟ ଏକ ଭଲ ଟାର୍ଗେଟ୍, କିନ୍ତୁ ଆମ ଦଳର ବୋଲର ଓ ଫିଲ୍ଡରମାନେ ଆଗକୁ ଏଥିପ୍ରତି ଧ୍ୟାନ ଦେବେ ଏବଂ ଆମ ଦଳର ପ୍ରଦର୍ଶନରେ ସୁଧାର ଆଣିବେ ବୋଲି ମୋର ଆଶା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପଞ୍ଜାବ କ'ଣ ଏଥର ପ୍ଲେ ଅଫ୍ରେ ସ୍ଥାନ ପାଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।